তুই তুই আইসক্রিমটা খাই পারিবু কেତେ ମିନିଟ୍ ଭିତରେ 2 ମିନିଟ୍ ଭିତରେ ତୁ ଯଦି 2 ମିନିଟ୍ ଭିତରେ ଖାଇଦବୁ ମୁଁ ତତେ 20 ଟଙ୍କା ଦେବି ତୁ ଖାଇପାରିବୁ ତ ଚ୍ୟାଲେଞ୍ଜ ଆକ୍ସେପ୍ଟ ହଉ ଏଇଟା କଥା ତ ଷ୍ଟାର୍ଟ କରିବା ତ ମୁଁ କହିବି 3 2 1 ଯଦି ତୁ 2 ମିନିଟ୍ ପୂର୍ବରୁ ଖାଇଦେଲୁ ହେଲା ତତେ 20 ଟଙ୍କା ବି ଦେବି ଆହୁରି ଏକ୍ସଟ୍ରା 3 2 1 ଷ୍ଟାର୍ଟ ହେଇଗଲାନି 1 ସେକେଣ୍ଡ ଦେଖି କେତେ ଖାଇ ପାରୁଛି କେତେ ଜଲ୍ଦି ବହୁତ ଜଲ୍ଦି ଖାଇ ଦଉଛୁ ତ ତୁଇ 12 ସେକେଣ୍ଡରେ ଅଧା ଖାଇଦେଲା ଇଏ ମୋ କେତେ ରେସ୍ ଖାଉଛି 30 ସେକେଣ୍ଡ ଜଲ୍ଦି ଜଲ୍ଦି ଖା ଜଲ୍ଦି ଜଲ୍ଦି ନହେଲେ ହାରିବୁ ପଇସା ମିଳିବନି କିଛି ମିଳିବନି ତତେ ଗୋଟେ ମିନିଟ୍ ହେଇଗଲା ପରେ ଏବେ କାଲା ହଉଛି ମତେ ହଁ ତୁ ଖା ଖା ତୁଇ ଖାଇପାରିବୁ ଆଉ ରହିଲା 30 ସେକେଣ୍ଡ ଆଉ ଖା ଜଲ୍ଦି ଦେଖ ସରିଲା ଆଉ ଅଧା ହାରିଯିବୁ ଇସ୍ କେତେ ରାସ୍ ଦେଖି ଖାଉଛନ୍ତି ତୁଇ ପାଟି ବହୁତ ରେସ୍ ଚାଲିଲନେ ହାରିଯିବୁ ସରିଲା ଟାଇମ ସରି ଆଇଲାନେ ଦେଖି ଖା ଦେଖି ଖା ଆଉ ରହିଲା 10 ସେକେଣ୍ଡ 10 ରହିଲା 9 8 7 ବେଗି ଖା ନହେଲେ ନାହିଁ ହାରିଗଲା ନା ଆଉ ହବନି ଟାଇମ ବାଇ ଟାଇମ ତମେ ଖାଇପାରିଲାନି